Hello everyone, welcome back to my YouTube channel. ତ ଆଜି ଆମେ ବାହାରି ଯାଇଥିଲୁ ପୁରୀ ଯିବା ପାଇଁ। ମୋତେ ଏତେ ଇଚ୍ଛା ହେଉଥିଲା ପୁରୀ ଯିବାକୁ, ତ ଆମେ ସଡନଲି ଆମର ପ୍ଲାନିଂ ହେଲା ପୁରୀ ଯିବା ପାଇଁ ଆଉ ଆମେ ବାହାରି ଗଲୁ। ଆମେ ଏତେ ଲେଟ୍ରେ ବାହାରିଲୁ, ମୋତେ ଡାଉଟ୍ ଥିଲା ଯେ ଆମେ ଦର୍ଶନ କରିପାରିବୁ କି ନାହିଁ। ଆଉ ପୁରୀରେ ଏତେ ଭିଡ଼, ଏତେ ଭିଡ଼, କ'ଣ ହିଁ କହିବି। ଯେମିତିକି ସମସ୍ତେ ଜାଣିଥିବେ, ଏବେ ପୁରୀରେ ଚନ୍ଦନ ଯାତ୍ରା ଚାଲିଛି ଆଉ ଏଇ ଟାଇମ୍ରେ ପୁରୀ ଏତେ ହିଁ ଭିଡ଼ ହେଇଛି। ତ ମୁଁ ଜାଣିଥିଲି, ଫିର୍ ବି ମୋତେ ବହୁତ ହି ଇଚ୍ଛା ଥିଲା ପୁରୀ ଯିବାକୁ। ସେଥିପାଇଁ ଆମେ ବାହାରି ଗଲୁ କିଛି ନ ଭାବି। ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଏଠି ଗାଡ଼ି ପାର୍କ କରିବା ପାଇଁ ବି ଆମକୁ ଲାଗିଗଲା ଗୋଟେ 15 ମିନିଟ୍ ଭଳିଆ, କାରଣ ଅଲରେଡ଼ି ଜାଗା ଟୋଟାଲି ନଥିଲା। ଆଉ ଆମେ ଏଠୁ ବାହାରିଥିଲୁ 6ଟାରେ, ମାନେ ଭୁବନେଶ୍ୱରରୁ ବାହାରିଥିଲୁ 6ଟାରେ ଆଉ ଆମେ ପୁରୀରେ ପହଞ୍ଚିଲୁ 8ଟାରେ। ଲିଟରାଲି ଏତେ ଜାମ୍, ମାନେ ଆମକୁ ପହଞ୍ଚିବାକୁ ଏତେ ସମୟ ଲାଗିଗଲା। ମୁଁ ଭାବୁଥିଲି ଆମେ ଜଗାକୁ ଦର୍ଶନ କରିପାରିବୁ କି ନାହିଁ। ପୁଣି ପାର୍କିଂଠୁ ଆମକୁ ଚାଲିକି ଯିବାକୁ ଥିଲା, ଯେହେତୁ ଗାଡ଼ିକୁ ଛାଡ଼ୁନଥିଲେ ଭିତରକୁ, ମାନେ ବଡ଼ଦାଣ୍ଡ ଭିତରକୁ ଛାଡ଼ୁନଥିଲେ। ତ ଆମକୁ ଏଠି ଗୋଟେ ଭଡ଼ାରେ ଅଟୋ ନେବାକୁ ପଡ଼ିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଗାଡ଼ିରେ ବସିଲି। ମୋ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ଯେଉଁମାନେ ବି ଏଇ ଗାଡ଼ିରେ ବସିଛନ୍ତି, ସେମାନେ ଜାଣିଥିବେ ଏଇଟାରେ କେତେ ମଜା ଲାଗେ। ଆଉ ଭାଇନା ଭାଉଜଙ୍କର ପୁରା ହୋସ୍ ଉଡ଼ିଗଲାଣି କି ଏତେ ରସ୍, ଏତେ ଜାମ୍, ଆମେ କେମିତି ଜଗା ଦର୍ଶନ କରିବା, ଆମେ ଆଜି କ'ଣ ପାଇଁ ଆସୁଥିଲେ, ଚନ୍ଦନ ଯାତ୍ରା, ଏତେ ଭିଡ଼। ତ ମୁଁ ସେଇଠି ତାଙ୍କୁ କହୁଛି କି କିଛି ନାହିଁ, ଆମେ ଯଦି ବଡ଼ଦାଣ୍ଡରୁ ବି ଫେରିକି ଗଲେ ତ ଆମକୁ ଜଗା ଡାକିଛି, ଆମେ ଏଇଠୁ ପତିତ ପାବନ ଦର୍ଶନ କରିକି ଯିବା। ଆଉ ଗାଡ଼ି ଭିତରକୁ ଆଲାଉ ନାହିଁ। ଗାଡ଼ି ଆମକୁ 300 ମିଟର ପଛକୁ, ମାନେ ମନ୍ଦିରର 300 ମିଟର ପଛକୁ ଆମକୁ ଛାଡ଼ିଦେଲା ଆଉ ଆମକୁ ସେଠୁ ଚାଲିକି ଯିବାକୁ ପଡ଼ିଲା। ତାପରେ ଆଉ ଏଇ ଦୁଃଖର କଥା କ'ଣ କହିବି, ଏତେ ଲମ୍ବା ଲାଇନ୍ ଦେଖିକି ଆମ ମୁଣ୍ଡ ଖରାପ ହେଇଗଲା। ଆମେ ଯଦି ପଶିଥାନ୍ତୁ ତ ରାତି 12ଟା କି 1 ହେଇଯାଇଥାନ୍ତା, ଯେଉଁଟାକି ଆମ ପାଇଁ ପସିବୁଲ୍ ନଥିଲା। ଯଦି ଆମେ ସେମିତି ଟାଇମ୍ ବାହାର କରି ଆସିଥାନ୍ତୁ ତ ଆମେ ଯାଇପାରିଥାନ୍ତୁ। ଏଠି ଆମେ ପତିତ ପାବନ ଦର୍ଶନ କଲୁ। ତାପରେ ମୁଁ ସିଧା ଚାଲିଲି ବଜରଙ୍ଗବଲୀଙ୍କ ପାଖକୁ। ଆଉ ପୁରୀର ଷ୍ଟୋରି ତ ସମସ୍ତେ ଜାଣିଥିବେ। ଏଠି ବଜରଙ୍ଗବଲୀଙ୍କୁ ବନ୍ଧା ହେଇକି ରଖା ହେଇଛି, ଆଉ ପଛର ଷ୍ଟୋରି ସମସ୍ତେ ଜାଣିଥିବେ। ଆଉ ଏଠି ମୋତେ ଆସିଲେ ଏତେ ହିଁ ଭଲ ଲାଗେ, ମୁଁ କ'ଣ ହିଁ କହିବି। ଆଉ ଏଠି ଗୋଟେ ବହୁତ ସୁନ୍ଦର ପାର୍କ ଅଛି ଆଉ ଏଠି ଚାରିଆଡ଼େ ଚମ୍ପା ଫୁଲ, ଏତେ ସୁନ୍ଦର ବାସ୍ନା ହେଉଥିଲା। ତାପରେ ଆମେ ଚାଲିଲୁ। ଛାଡ଼, ଠାକୁରଙ୍କ ତ ଦର୍ଶନ ହେଇପାରିଲାନି, ଏଠି ଟିକେ ମଟର ସୁପ୍ ଆମେ ପିଇଦେବା। ଆଉ ପୁରୀର ମଟର ସୁପ୍ ଏତେ ଭଲ ଲାଗେ, ବାକି ଏଥିରେ ଏତେ କଞ୍ଚା ଲଙ୍କା ସେ ପକେଇଥିଲେ ଯେ ପାଟି ପୁରା ଜଳା ପୋଡ଼ା। ତ ଭାଉଜଙ୍କୁ ମଟର ସୁପ୍ ପିଇବାର ଥିଲା। ସେ ବହୁତ ଟାଇମ୍ ଖୋଜି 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 ଆସିକି ଏଇଟା ପାଇଥିଲେ। ତ ମୁଁ କହିଲି, ମୋତେ ବି ଟିକେ ଟେଷ୍ଟ କରା। ଏତେ ସ୍ପାଇସି ଥିଲା, ଏତେ ସ୍ପାଇସି ଥିଲା, କ'ଣ ହିଁ କହିବି। ଯେଉଁମାନେ ପିଇଛନ୍ତି ସେମାନେ ଜାଣିପାରିବେ। ଦେନ୍ ଆମେ ଚାଲିଲୁ ବିଚ୍। ଆଉ ବିଚ୍ରେ ଏଠି ଟିକେ ଫାଙ୍କା ଥିଲା, ଅବଶ୍ୟ ଭିଡ଼ ଥିଲା। ଯେଉଁ ଜାଗାରେ ଫାଙ୍କା ଅଛି, ଆମେ ସେଇ ଜାଗା ଦେଖିକି ଯାଇଥିଲୁ। ଆଉ ପୁରୀ ଆସି ବିଚ୍କୁ ନ ଆସିଲେ ତ ମନ ବିଲକୁଲ ବି ମାନିବନି। ଯେହେତୁ ରାତି ବହୁତ ହେଇସାରିଥିଲା, ତ ଆମେ ଆଉ ଲେଟ୍ ନ କରି ବାହାରେ ଟିକେ ଖାଇବା ଖାଇକି ଘରକୁ ଆସି ପହଞ୍ଚିଗଲେ। ଆଉ ଘରୁ ଆସିଲା ପରେ ମୋ ହାଲତ ଏଇଆ ହେଇଯାଇଥିଲା। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, good night. ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।